ମୋବାଇଲ ଫୋନ ଏବଂ କିଛି ଲ୍ୟାପଟପର ଅଛି ରିପୋର୍ଟ ଅଛି ସୋମିସିକ ଅଛି ଏଇଟା ହେଉଛି ଆମର ଅର୍ଚ୍ଚନା ଅର୍ଚ୍ଚନା ନାଇଁ ତାଙ୍କର ଏଭିଡେନ୍ସ ଯାହା ଦେଇଛନ୍ତି ଆମକୁ ସିଲ୍ ପ୍ୟାକେଟରେ ଆମେ ତାକୁ ନେଇକି ଯାଉଛୁ ତାକୁ ଆନାଲିସିସ୍ କରିସାରିଲା ପରେ ଆମେ ଏକାଧିକ ମୋବାଇଲ ପଠାଇଥିଲୁ ଆମେ ଦୁଇଟା ଲ୍ୟାପଟପ୍ ଗୋଟିଏ ଲ୍ୟାପଟପ୍ ଏବଂ ଚାରିଟା ମୋବାଇଲ ଆମେ ପଠାଇଥିଲୁ ପେନ୍ଡ୍ରାଇଭ୍ ପଠା ହେଇଥିଲା ଟାବଲେଟ୍ ପଠା ହେଇଥିଲା ତାର ପ୍ରଥମ ଅରିଜିନାଲ କପିଟି କୋର୍ଟକୁ ଯାଏ କୋର୍ଟକୁ ଅଲରେଡ଼ି ଫୋରେନ୍ସିକ୍ର ଯାଇଛି ଏବଂ ଆମ ଆଇଆଇସିଙ୍କର ଯେଉଁ କପି ଥାଏ ଯେଉଁଟାକି ଆଇଆଇସି ଆନାଲିସିସ୍ କରିବେ ଏବଂ ତା ଭିତରୁ କିଛି ଏଭିଡେନ୍ସ ମିଳିବ ସେ କପିଟି ଆମେ ଆମର ହସ୍ତଗତ ହୋଇଛି ଆଉ ୟାକୁ ଅନୁଧ୍ୟାନ କରିକି ଆମେ ତଦନ୍ତ ଆଗକୁ ନେବୁ ବହୁତ ସହାୟକ ହେବ ଯଦି ଦରକାର ପଡ଼େ ଆମେ କୋର୍ଟର ଅନୁମତି ନେଇକି କାମ କରିବୁ ହଁ ମାଗିଥିଲେ ତାଙ୍କୁ ଦିଆ ହବ ଦରକାର ପଡିଲେ ସେମାନେ ଆମକୁ ମାଗିଲେ ଆମେ ତାଙ୍କୁ ମାଗିବୁ ସାର୍ ମାନେ ଆଉ ଗୋଟେ କଥା ହେଲା ଅଗେଶ୍ୱରକୁ କ'ଣ ଇନକ୍ୱାରୀ ଭିତରକୁ ତା ନାଁରେ ବି ଏଫଆଇଆର ହେଇଛି ସେ ଏପର୍ଯ୍ୟନ୍ତ ଆମ ତଦନ୍ତ ପରିସର ଭିତରେ ଅଛି ଯଦି ଆମ ଯୋଉ ଏଭିଡେନ୍ସ ନେଇ ସାରିଲା ପରେ ତାଙ୍କର ଯଦି କିଛି ଏଥିରେ ମିଳେ ତାଙ୍କୁ ଯଦି ଏଥିରେ କିଛି ମିଳେ ତାହେଲେ ତାଙ୍କୁ ମଧ୍ୟ ଅଣାଯିବ।